କଣ ହଉଛି ତମର? ସେଇ ବା ସେଇ ମାନେ ଗରମ ପାଣି ଆମେ ପାଉନୁ, ମାନେ ଥଣ୍ଡା ପାଣି ପାଉନୁ, ପୋକ ବାନ୍ଧୁଛନ୍ତି ଏଇ ପାଣିରେ। ପାଣି ମୁଣ୍ଡ ପାଉନ, ଗରମ ପାଣି ମୁଣ୍ଡ ଆମେ କିଣିକିରି ପିଉଛୁ, ବୋତଲ ପାଣି ଆଉ। ରୋଗୀଙ୍କର ଯେତେବେଳେ ଦରକାର ହେଉଥିବ, ତୁମେ ତ ପେସେଣ୍ଟଙ୍କ ସାଙ୍ଗରେ ଆସିଛ। ତାପରେ ଯେତେବେଳେ ଗରମ ପାଣି ଟିକେ ଦରକାର ହେଉଥିବ, ମେଡ଼ିସିନ ଫେଡ଼ିସିନ ଖାଇବା ପାଇଁ କି କ'ଣ, ଡକ୍ଟର କହିଥିବେ ଥଣ୍ଡା ପାଣି ଇଏ କରିବନି, ଗରମ ପାଣି ଇଏ କରିବ। ଆମେ ପାଉନୁ। ପାଇପାରୁନା? ଦୋକାନରୁ ଯାଇକି ଆଣୁଛୁ। ଦୋକାନରେ କିଣି- ଦୋକାନରୁ ଯାଇ ଗରମ କରିକି ଆଣୁଛ ପାଣି? ହଁ, ଦୋକାନରୁ ଯାଇ 15 ଗରମ ଟଙ୍କା, 20 ଟଙ୍କା ଦେଇ କିଣିକି ଆଣୁଛୁ। ବୋଟଲ କିଣିକି ଆଣୁଛ? କିଣିକି ଆଣୁଛୁ। ଦୀର୍ଘ 3 ବର୍ଷ ହେଲାଣି ଏ ଥଣ୍ଡା ପାଣି, ଗରମ ପାଣି ଅଚଳ। ଏଠି ସୁପରଟେଣ୍ଡ ନାହିଁ, ସପଲେଟର ନାହିଁ, ସିଡିଏମ ନାହିଁ, କଲେକ୍ଟର ନାହିଁ, କେହି ନାହିଁ ଏଠି। ଗରମ ପାଣି ଓ ଥଣ୍ଡା ପାଣି ପାଇବା ପାଇଁ ହେଲେ କୋଉ ଜଳିଖିଆ ଦୋକାନ, କୋଉ ହୋଟେଲକୁ ଯିବା ପାଇଁ ପଡୁଛି, କୋଉ ଓମ୍ଫେଡକୁ ଯିବା ପାଇଁ ପଡୁଛି। ଯୋଉଠୁ ପାଣି ଆଣିବା ପାଇଁ ହେଲେ ଆପଣଙ୍କୁ ପଡିବ 10 ଟଙ୍କା, ନଚେତ 15 ଟଙ୍କା, ନଚେତ 20 ଟଙ୍କା ପଡିବ। ଆପଣ ଗରମ ପାଣି ପାଇବା ପାଇଁ ହେଲେ ବହୁତ ରୋଗୀ ଏଠି ହନ୍ତସନ୍ତ ହଉଛନ୍ତି ଗରମ ପାଣି ପାଇଁ। ଆମର ଗଭର୍ଣ୍ଣମେଣ୍ଟ କରିଛି ଗରମ ପାଣି ପୁରା ମାଗଣା, ଆଉ ଏଠି ଗରମ ପାଣି ମିଳିବା ପାଇଁ ଲୋକ ପୁରା ଦହଗଞ୍ଜ ହଉଛନ୍ତି।